ଏସ୍ସିବିରେ ଜଟିଳ ଅସ୍ତ୍ରୋପଚାର ଆଉ ସଫଳ ହେଲେ ଡାକ୍ତରୀ ଟିମ୍। ଦୀର୍ଘ 15 ବର୍ଷ ପରେ ଏସ୍ସିବି ମେଡିକାଲର ଡାକ୍ତରମାନେ ସଫଳତାର ସହ ସମ୍ପାଦନ କରିଛନ୍ତି ଜଟିଳ ଅସ୍ତ୍ରୋପଚାର। ଦୁଇଜଣ ଲୋକଙ୍କ କଟା ହାତକୁ ଅସ୍ତ୍ରୋପଚାର କରି ଯୋଡ଼ି ସେମାନଙ୍କୁ ଦେଇଛନ୍ତି ବଞ୍ଚିବାର ନୂତନ ଆଶା। ଢେଙ୍କାନାଳର ମନୋଜ ମଲ୍ଲିକ ଗତ 22 ତାରିଖରେ ଏକ କଳିର ମୀମାଂସା କରୁଥିବା ବେଳେ କଟୁରୀ ଚୋଟର ଶିକାର ହୋଇଥିଲେ। ତାଙ୍କର ବାମ ହାତର ପ୍ରାୟ 95% କଟିଯାଇଥିଲା। ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ସିମୁଳିଆର ଦେବୀପ୍ରସାଦ ସ୍ୱାଇଁ ଜମି ବିବାଦକୁ ନେଇ ଆକ୍ରୋଶର ଶିକାର ହୋଇ ନିଜ ବାମ ହାତ ହରାଇଥିଲେ। ଆକ୍ରମଣ ହେବା ପରେ ପରେ ଉଭୟ ଏସ୍ସିବି ମେଡିକାଲକୁ ନିଜ ହାତକୁ ସୁରକ୍ଷିତ ଭାବରେ ନେଇ ଆସିଥିଲେ। ଆଉ ଏଠାରେ ପହଞ୍ଚିବା ପରେ ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍ ତୁରନ୍ତ ଉଭୟଙ୍କର ଅସ୍ତ୍ରୋପଚାର କରିଥିଲେ। ଏବେ ଦୁଇଜଣଙ୍କ ହାତ ଧୀରେ ଧୀରେ କାମ କରିବାକୁ ଲାଗିଲାଣି। ଦ୍ରୁତ ଆନ୍ଧ୍ରା କଟୁରୀ ଟାଇପ୍ ବଡ଼ କଟୁରୀରେ ହାଣିଦେଲି ଟୋଟାଲ। ମୋ ହାତଟା ତଳକୁ ଗଳି ପଇଲା। ମୁଁ ଆସି ଯେକୌଣସି ଆମ୍ବୁଲାନ୍ସ ଯୋଗାଯୋଗ କରି କଟକ ମେଡିକାଲରେ ଆସି ପହଞ୍ଚିଲି। ବହୁତ ଖରାପ ଅବସ୍ଥାରେ ଆସିଥିଲି, ଏବେ ବହୁତ ଭଲ ଅବସ୍ଥାରେ। ଟିକେ ତାଙ୍କର ତୌରାଲ ହତର ହତ ଧରି ପଛପଟେ ଠିଆ ହେଇଛନ୍ତି। ତାଙ୍କୁ ଦୁଇ ସାଇଡ୍ କରିଦେଲି, ଦୁଇ ସାଇଡ୍ ଭିତରେ କରିକି ତାଙ୍କର ଦୁଇଜଣ ପିଲା ରେଡ଼ି ହେଇକି ଆସିଛନ୍ତି ହାଣିବାକୁ। କଟା ହାତ ସାର୍ ଆଗ ଆମର ଢେଙ୍କାନାଳ ମେଡିକାଲ ମିଳିଲେ, ଢେଙ୍କାନାଳ ମେଡିକାଲ କାଲିନି ଆମର କଟକ। ଏସ୍ସିବି ମେଡିକାଲର ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ପ୍ରଚେଷ୍ଟା ଯୋଗୁଁ ଏହି ଅପରେସନ୍ ସଫଳ ହୋଇପାରିଛି। 20 ଜଣିଆ ଟିମ୍ ଦୀର୍ଘ 7 ଘଣ୍ଟା ଧରି ଅପରେସନ୍ କରିଥିଲେ। ଆଉ ପୁରା ଟିମ୍ର ସହଯୋଗ ଯୋଗୁଁ ଅପରେସନ୍ ସଫଳ ହୋଇଥିଲା। ଇଏ ତ ଗୋଟେ ସାର୍ପ କଟିଂ ଇଞ୍ଜୁରୀ ଥିଲା। ଏମାନେ ମଧ୍ୟ ବହୁତ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପହଞ୍ଚିଲା ପରେ ଆମର ଏଣ୍ଟାୟାର ଟିମ୍ ସବୁ ଆକ୍ଟିଭ୍ ହୋଇଗଲେ। ତେଣୁ ଆକ୍ଟିଭ୍ ଆମେ ଦେଖିଲୁ ଏଇଟା ବହୁତ ସୁଇଟେବୁଲ୍ କେସ୍ ଫର୍ ରି ଇମ୍ପ୍ଲାଣ୍ଟେସନ୍। ସେଥିପାଇଁ ଆମର ଯେଉଁ ଆନାସ୍ଥେଟିଷ୍ଟ ହେଉଛନ୍ତି, ଆମର ଅର୍ଥୋପେଡ଼ିସିଆନ୍ସ ହେଉ କି ଦିଦି ହେଉ, ଏମର୍ଜେନ୍ସି ଓଟି, ଇମିଡ଼ିଏଟ୍ଲି ସେଇଟା ଆମର ରେଡ଼ି ହୋଇଗଲା ଏବଂ ୱି ଟୁକ୍ ଅପ୍ ଦି ପେସେଣ୍ଟ ୱିଦିନ୍ ଭେରି ସର୍ଟ ଟାଇମ୍ ଆଣ୍ଡ ଏଣ୍ଟାୟାର ଆୱର୍ ଟିମ୍। ଇଟ୍ ଇଜ୍ ଏ ଟିମ୍ ଏଫର୍ଟ। ଆଉ ଏଥିରେ ଆମର ଏଣ୍ଟାୟାର ଟିମ୍ ଆକ୍ଟିଭ୍ ହୋଇକି ସାଙ୍ଗେ ସାଙ୍ଗେ ସେ ଅପରେସନ୍ଟା ଷ୍ଟାର୍ଟ ହୋଇଗଲା ଏବଂ ରାତିରୁ ସକାଳ ଯାଏ ସେଇଟା ପୁରା ଚାଲିଲା। 6-7 ଘଣ୍ଟା ଚାଲିଲା। ଚାଲିଲା ପରେ ଆମେ ଇମିଡ଼ିଏଟ୍ଲି ଏସବୁ କିଛି ଆମେ ବିଶେଷ ଡିକ୍ଲେୟାର୍ କଲୁ ନାହିଁ, କାହିଁକି ନା କରିଦେବାଟା ବଡ଼ କଥା ନୁହଁ, ଯଦି ସକ୍ସେସଫୁଲ୍ ହେଲା ରହିଲା ତେବେ ସେଇଟା ବଡ଼ କଥା। ତେଣୁ ଆଜି ଆପଣମାନେ ଯେଉଁ ଦେଖିପାରୁଛନ୍ତି ଯେ ଏଇଟା କେତେ ଦମ୍ ତଳର ଏଫର୍ଟ, ଯେଉଁଟାକି ଆଜି ସେ ହାତଟା ବଞ୍ଚିଛି ଏବଂ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ହାତ କଟିଯାଉଛି, ଆକ୍ସିଡେଣ୍ଟ ହେଉ କିମ୍ବା ଆସଲ୍ଟ ହେଉ, ପ୍ରଥମେ ଜୀବନ ବଞ୍ଚାଇବାଟା ହେଉ ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଯେଉଁ ରକ୍ତସ୍ରାବ ହେଉଛି ସେଇଥିରେ ଲୋକଙ୍କର କେତେଜଣଙ୍କର ମୃତ୍ୟୁ ବି ହୋଇଥାଏ, ତ ପ୍ରଥମେ ରକ୍ତସ୍ରାବ ବନ୍ଦ କରିବେ, ତାପରେ ପେସେଣ୍ଟକୁ ଯେତେ ଶୀଘ୍ର ନିୟରେଷ୍ଟ ଇମ୍ପ୍ଲାଣ୍ଟେସନ୍ ସେଣ୍ଟରରେ ପହଞ୍ଚାଇବେ। ଆଉ ହାତଟା 4-6 ଘଣ୍ଟା ଭିତରେ ପହଞ୍ଚିବା ଦରକାର। ଯଦି ହାତକୁ ଆପଣ ବରଫ ଭିତରେ ରଖିପାରିଲେ ତାହେଲେ ଆହୁରି 2-3 ଘଣ୍ଟା ଏକ୍ସଟ୍ରା ସମୟ ବି ମିଳିବ ଆପଣଙ୍କୁ ସର୍ଜରୀ କରିବା ପାଇଁ। ଯେଉଁ କଟିଯାଇଥିବା ହାତକୁ ଆପଣ ଗୋଟେ କ୍ଲିନ୍ ପଲିଥିନ୍ ବ୍ୟାଗ୍ରେ ରଖିବେ, ତା ଚାରିପଟେ ଆଇସ୍ ରଖିବେ ଗୋଟେ ସେପରେଟ୍ ବ୍ୟାଗ୍ରେ। ଡାଇରେକ୍ଟଲି ଲିମ୍ବ ଉପରେ ଆଇସ୍ ରଖିବେ ନାହିଁ, ସେଥିରେ ଟିସୁ ଡ୍ୟାମେଜ୍ ହୁଏ। ତ ଲିମ୍ ଚାରିପଟେ ଗୋଟେ କ୍ଲିନ୍ ବ୍ୟାରିୟର୍ ରହିଲା ପଲିଥିନ୍, ତା ଉପରେ ଆଇସ୍ ରହିବ, ସେଟା ଲିମ୍ଟା କୁଲିଂ ହେବ। 4-6 ଘଣ୍ଟା ଭିତରେ ପହଞ୍ଚିବା ଉଚିତ। ଯଦି ଘଣ୍ଟାଏ ଭିତରେ କି ଅଧଘଣ୍ଟା ଭିତରେ ପହଞ୍ଚିଗଲା ଆହୁରି ବଢ଼ିଆ ଆମ ପାଇଁ, କିନ୍ତୁ ଅପର୍ ଲିମିଟ୍ ହେଉଛି 4-6 ଘଣ୍ଟା। ପୂର୍ବରୁ ଏସ୍ସିବି ମେଡିକାଲରେ ଏଭଳି ଅପରେସନ୍ ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିବା ବେଳେ ଏବେ ଆଧୁନିକକରଣ କରାଯାଇଛି, ଆଉ ଏହା ଯୋଗୁଁ ଅନେକ ବିରଳ ଅପରେସନ୍ ହୋଇପାରିଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।